ଆଫୋର୍ଡେବଲ୍ ପ୍ରାଇସ୍ରେ ୱିଥିନ୍ 100 ଭିତରେ ଆପଣଙ୍କର ଫ୍ରେଶ୍ ଜୁସ୍ ଆଉ ଆପଣ ମନ ମୁତାବକ ଯାହା ଚାହୁଁଛନ୍ତି ସେଇଟା ଆପଣ ଏଇଠି ପାଇପାରିବେ। ଲାଷ୍ଟ 5 ଇୟର୍ସ ହେଲା କଣ୍ଟିନ୍ୟୁସ୍ଲି ମୋ ସପ୍କୁ ଆସୁଛି। ଏବେ ମୁଁ ପିଉଛି ମିକ୍ସ ଜୁସ୍ ପିଉଛି। ଟେଷ୍ଟ ଟେଷ୍ଟ ତ ସବୁବେଳେ ଭଲ ଥାଏ, ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ କି କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ ଜିନିଷ ଆମେ ପାଇବୁ। ନା ନା ନର୍ମାଲି ନର୍ମାଲି ଗୋଟେ ହେଲ୍ଥ କନସିୟସ୍ ପାଇଁ ଯାହା ଦରକାର ଏଇଠି ଆପଣଙ୍କୁ ବିନା ମିଲାମଟରେ ମିଳିବ। ମିଶା ମିଶି ନାହିଁ କିଛି ନାହିଁ, ପୁରା ଦେଶୀ ମାଲ ମିଶା। ଅଧିକ ସେଲ୍ ତ ଆମର ଏଠି ଜୁସ୍ ଏବେ ଜୁସ୍ ଉପରେ ବେଶୀ ଲୋକ ବହୁତ ଖରାଦିନେ ୱାଟର ମେଲନ୍ ଜୁସ୍ ଚଏସ୍ କରୁଛନ୍ତି। ଆଉ ତା ବାକି ଅରେଞ୍ଜ ଜୁସ୍, ମୋସମ୍ବି, ପାଇନାପଲ୍ ଏଗୁଡ଼ା ଜୁସ୍ ବନା ହେଉଛି। ଆଉ ବାକି ଇମ୍ପୋର୍ଟେଡ୍ ଫ୍ରୁଟ୍ ବି ବନା ହେଉଛି, ଆଭାକାଡୋ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍ ବି ମିଲ୍କ ସେକ୍ ବନା ହେଉଛି। ସେମାନେ 13 ବର୍ଷ ହେଲାଣି କରିବି। ଇଭିନିଂ ଟାଇମ୍ରେ ବହୁତ ଭିଡ଼ ଥାଉଛି, ସକାଳେ ଲୋକ ମର୍ଣ୍ଣିଂ ୱାକ୍ ଟାଇମ୍ ଆସିଥାଉଛନ୍ତି, ପାର୍କ ଫାର୍କ ଆସିଲେ ସେ ଟାଇମ୍ରେ ଭିଡ଼ ଥାଉଛି। ମେନ୍ୟୁ ତ ଆମର 50 ଟା ଆଇଟମ୍ ଅଛି, ମିଲ୍କ ସେକ୍ ବନାଉଛି, ଜୁସ୍ ବନାଉଛି, ମକ୍ଟେଲ୍ ସୋଡ଼ା ବନାଉଛି, ଲସିରେ ମେନ୍ ଫେମସ୍ ଆମର ଲସି, ରାବିଡ଼ି ଲସି ବନାଉଛି। ଲୋକ ତ ଏଇଟା ବେଶୀ ମିକ୍ସ ଫ୍ରୁଟ୍ ଜୁସ୍ ଚଏସ୍ କରୁଛନ୍ତି, ଲସିଟା ବରହମପୁର ତ ଫେମସ୍ ପୁରା ରାବିଡ଼ି ଲସିଟା, ଆଉ ମିକ୍ସ ଫ୍ରୁଟ୍ ବି ବହୁତ ଅଧିକ ଫେମସ୍ କରୁ। ଆଉ ବାକି ଫ୍ରୁଟ୍ ସବୁ ସାଙ୍ଗେ ସାଙ୍ଗେ ପ୍ରିପେୟାର କରି ବନେଇ ଯାଉ ଯାଉ ଯୋଉଟା ଦରକାର ସେଟା ଫ୍ରେଶ୍ ବନେଇ ଯାଉ ସାଙ୍ଗେ ସାଙ୍ଗେ। 4 ବର୍ଷ ହେଲା କାମ କରୁଛୁ, ଆଉ ଫଳ ଫଳ ବୋଲି କହିଲେ ଆମେ ଗୋଟେ 5-6 ରକମ ଫଳ କାଟୁଛୁ। ହଁ, ଅରେଞ୍ଜ, ମୌସମ୍ବି, ଡ୍ରାଗନ୍, ପାଇନାପଲ୍ ଏସବୁ କଟା ଚାଲିଛି। ଆମେ ସକାଳ 1ଟା ଗଲୁ ବୋଲି ରାତି ଗଲା 10ଟା ଅଧେ। ହଁ, ଖରାବେଳେ ଖାଇବାକୁ ଗଲେ 2 ଘଣ୍ଟା ରେଷ୍ଟ। ହଁ, ଆମ ରାମିଆବନ୍ଧ ପାର୍କ ପାଖରେ, ରାମେଶ୍ୱର ପାର୍କ ପାଖରେ, କୋଉଟା 5 କିଲୋ, କୋଉଟା 3 କିଲୋ, ଏମିତି ଟାଇମ୍ ଧରିକି ୟୁଜ୍ କୋଉଟା ବେଶୀ ଚାଲିଛି ସେଇଟା ଅଧିକ ଟିକେ କଟା ହେବ। ଆମ ନର୍ମାଲ ମାମୁଲ ଯେତା କଟା ହେବ, ଏଇଟା ଅରେଞ୍ଜରା କାଟିଲା ପରେ ଏଇଟା ଜୁସ୍ ବନା ହେବ, ତାପରେ ଏଇଟା ସରିଲା ପରେ ମୌସମ୍ବି ଛଡ଼ା ହେବ। ହଁ, ତାପରେ ଡ୍ରାଗନ୍ କଟା ହେବ, ସବୁ ଗୋଟେ ପରେ ଗୋଟେ କାଟିକି ସବୁ ରେଡ଼ି କରି ରଖା ହେଇଥିବ, ସାଙ୍ଗେ ସାଙ୍ଗେ ବନେଇ ଦିଆ ହେବ। ହଁ, ସବୁ ରେଡ଼ି କରିଛି ବୋଲେ ସାଙ୍ଗେ ସାଙ୍ଗେ ବନେଇ ଦିଆ ହେଇଯିବ, ଯୋଉଟା ହେଲେ ସେଇଟା ତା ଆମର ଏଇଠି କିଛି ନାହିଁ, ଗୋଟେ 15-20ଟା ଭେରାଇଟି ହେବ। ହଁ, ଲୋକ ଯୋଉଟା ପଡ଼ିଲେ ସେଇଟା ଏକା ଫୁଲ୍ ଭିଡ଼ ରହୁଛି ଦୋକାନ ଆମର। ହଁ, ସନ୍ଧ୍ୟା ହେଲେ ଆଉ ଟିକେ ଗହଳି ରହିବ, କମ୍ ପଇସାର ଅରେଞ୍ଜ ଜୁସ୍, ପାଇନାପଲ୍, ଡ୍ରାଗନ୍, ଅରିଓ ଡ୍ରାଗନ୍ ଅଛି 50 ରୁପିସ୍ରେ ଗ୍ଲାସ୍, ଏବେ ରେଟ୍ କମ୍ ଅଛି ସେଇଟା, ସବୁ ଭେରାଇଟି ଅଛି, ଆଭୋକାଡୋ ଅଛି, ସବୁ ଭେରାଇଟି ମିଳୁଛି ଆମର ଏଇଠି। ଲୋକେସନ୍ ରାମଲିଙ୍ଗେଶ୍ୱର ପାର୍କ ଫ୍ରଣ୍ଟରେ, ଗୌତମ ସାଇଡ଼୍, ଗିର୍ଜା ରେଷ୍ଟୁରାଣ୍ଟ ଛକରେ।